ତାଙ୍କର ବୁଖର ଚଙ୍ଗ କଥାର ଙ୍କ ଗସ୍ପେଲ ପଢ଼ିଥାନ୍ତି ଚିନ୍ତାମ ସାଇମାନ ସ୍ୱୟଂ ସାଇମାନ ଯେ ମାର୍ଥା ନି ବୁଫାୟଂ ଲାସାରନ ଥୈଥାଂ ବାଇ ଯୀଶୁନ ବନ ହାମ ବାଇ ଜାନନାନି ଖାକା ହାମ ଜାନନାନି ବନ ୟାଫାରନାନି ବାଗୈ କାଇସ ଚାମୁଂ ପାଣ୍ଡା ଖାଇମାନି ଆ ଜାଗବ ବନ ହାମ ବାଇ ଜାନନା ବାଗୈ ଥମଟମ ଫୁଲି ବନ ହାମେ ଜାନନା ବାଗୈ ୱାର ତୁଖା ଲାସାର ସାଲତାନି ସାଲା ବନ ଥାଙ୍ଗିବ ସାରିକେ ଯୀଶୁ ପ୍ରାର୍ଥନା କାଇ ଏ କାଇତ ନ କାଇତ ନ ବଙ୍ଗ ଆମଲ ଯୀଶୁ ତଙ୍ଗଣି କଥାଙ୍ଗି ଆମଲ ସେ ଚଂ ବମତି ଖାଇ ବନ ଆପତି ଖାଇ ଧନ୍ୟବାଦ ଚଂ ଜାନଗୈ ତୁ ବନ ଚଂ ହାମ ବାଇ ଆଫରି ତୁ ତାକୁର ଉଖର ଚଂ ବ ଠିକ ଆମତି ଖାଇନ ଚଂ ବ ତାବୁ ବ ଚଂ ବ ଚିନି ଚିନି ଯଖନ ସାମୁଂ ଚାଖା କାଇତନ ସୁରୀ ସାମୁଂ ଚାଖା କାଇତନ ଲବୈ ସୁମୁଂ ସାମୁଂ ଚାଖା ଚିନି ନିଜିନି କାଇତନ ସୁରୀମାନି ବେସେଙ୍ଗୈ କାଟନ ବେସେଙ୍ଗୈ ଚିନ ବ୍ୟବାଗ ନିଜିନି ତାଇ ପାଲନି ଦଫାନି ସାମୁଂ ଚାଖା କାଇ ଚଂ ବ ବ୍ୟବାଗ ନ ଚଂ ବନ ଲବ ଥାଏ ବନ ସୁରୀ ଥାଏ ବନ ହାମ୍ବାଇ ଥାଏ ନାଇଲି ଚେଙ୍ଗ ବାଇବେଲ ପାଠ ଚିନି ନିଅ ତିନି ଗସ୍ପେଲ ପାଠ ଚେ ନୁବୁଇ ଟଙ୍ଗ ଲାସା ନେ ବିନି ବି ବିମାରିଆମ ବନ ତିନିଶ ରାଠାମ ରାଠାମ ନିସ୍ଲାଇ କବାଙ୍ଗ ନି ଠକ୍ ଡାମ ବାସି ବନ ବିନି ୟାକୁଙ୍ଗ ଲୁଇ ବିନି ୟାକୁଙ୍ଗ ହୁଇରୁ ଆ ଯୁଗ ସେ ରାଥାମ ବା ହାଜାର ହାଜାର ଯୋଉ ବସର ସେ ତାଉ ବସେ ଖାନା ଗାଇ ତନି ଚଂ ବ ଠିକ ଆମ ଦିଖେନେ ଚିନି ଯତ ଡନ ସମ୍ପଟ ଯା ତମନି ଯତ ନବିନି ବିନି ଥାଣି ଚେଙ୍ଗ ୟା ଫାରି ନ କାରଣ ବ୍ୟବାଗ ମାନେଇ ବ୍ୟବାଗ ନ ବିନି ହୋଇତେ ନ ବ ୟା ଫାର୍ମା ବିଛି ଚଂ ମାନୁ ଚିନି ହାସା କବ ହାସା କବ ଚିନି ନିଜିନି ହିନି କୁସ୍ତା କରେ ବିହାବ ଚଂ ଚଂ ତାବୁଙ୍ଗି ଜର ତାବୁଙ୍ଗି ଅମଲ ଚିନି ତାକୁର ବୁଖର ବ୍ୟବାୟ ନ ଚଂ ବେଲାଇ ସାର୍ଥପର ଚଂ ସେଲ୍ଫିସ୍ ଚଂ ନିଜିନି କିଛୁ ଫାନ ଚଂ ବୈନ ରିନାନି ମୁଚୁଙ୍ଗିଆ ବୈନ ୟା ଫାନନି ମୁଚୁଙ୍ଗିଆ ଚିନି ଆୱାନ ସୁମୁଂ ବେଲାଇ ନ ଚାଇଆ ତାକୁର ବୁଖର ଚିନି ଆୱାନ ସୁମୁଂ ଚାଇଆ ଆବନ ବାଗେଇ ଚଂ କାଇଥନି ହାମାରି ମାୟା ଅଙ୍ଗୀ ତୁ ଫାରି ଫାରି ତାକୁର ଚଂ ଆମ ଦେଖାଇ ଚିନି ଆ ମରିୟମ ତିନି ନ ବାଇଲ ପାଠ ମରିୟମ ଯେ ବିନି ଆ ଡାମ ନି ଠକବାଇ ଯୀଶୁ ନ ୟାକୁଙ୍ଗ ଫୁଲୁଇ ବିନି ଖାନାଇ ବ୍ୟାଇ ବନ ଆବ ହୋଇରି ହୋଇ ବନ ଲାମଜକ ସଙ୍ଗମା ହାଇକାଇ ଚଂବ ଚିନି ବ୍ୟବାଗ ମାନେ ଖନୈ ତମାନି ଚିନି ବ୍ୟବାଗ ସମ୍ପତ୍ତି ଧନ ତମାନ ୟା ଫରି ଚଂ ବନ ଚଂ ଲାମଜାକ ସନାଇ ଆବଙ୍ ଖା ଚିନି ୱାନସଂ ମୁନା ନାଙ୍ଗନାଇ କାଇତନ ଥାନି ଆବନ ଆବନ ଚିନି ଥାନି ଚିନି ତାକୁର ଭୁଣ ଥାନି ଆନି ସାକଲାଇ ମୁଁ ଆନି ଆନରୋଡ଼।